ଆଜ୍ଞା ଟିକେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଟିକେ ଯିବା, ମାତ୍ର ସେଠି ଗୋଟେ ରାମ ରାବଣ ଯୁଦ୍ଧ ଚାଲିଛି। ନାଇଁ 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 ନାଇଁ, ସେଠି କିଏ ରାମ ରାବଣ ମୁଁ ଆକା କହିବିନି, ଆପଣ ଫାର୍ଷ୍ଟ ସିଚୁଏସନଟା ଆକା ଦେଖିଦିଅନ୍ତୁ। ଦେଖିଲେ ମାତ୍ର ଏଇ ସିଦ୍ଧାନ୍ତରେ ଆପଣ ଉପନୀତ ହେଲେ ଯେ କିଏ ଗୋଟେ ପୋଷ୍ଟର ମାରୁଛନ୍ତି, ତାହିଁରେ ତାଙ୍କର ବଚସା ଚାଲିଛି। ଆଜ୍ଞା ଏଠି କଥାଟା ଶୁଣିବେ ଯଦି ହସି ହସି ମରିଯିବେ। ଆଜ୍ଞା ଏ ପୂର୍ବରୁ ଏଇ କଥାଟା ଆଜ୍ଞା ମୁଁ ଶୁଣିକି ମୋତେ ଦେହସୁଆ ହେଇଗଲାଣି, ଆପଣଙ୍କୁ ବି ଦେହସୁଆ ହେଇଗଲାଣି, କିନ୍ତୁ ଏଠି କଥାଟା ଆଉ ଟିକେ ନିଆରା। ଆଜ୍ଞା ଘର ଜଣେ କରିବ, ଆଉ ଜଣଙ୍କ ନାଁରେ ସମାନ ପୋଷ୍ଟରଟା ଲାଗିବ, ଇଏ କୋଉଟାର କଥାଟା ଭାଇ? ଭାଇ ତମେ ମାତ୍ର 3000 ଟଙ୍କା ଦେଇ ଟୋଟାଲ ଉପରେ ସିଲଟରେ ତମ ନାଁଟା ଲେଖିଦେବ, ଏମିତି ହେଇପାରିବ କି? ଆଉ ଯେଉଁ ଲୋକ ଘରେ ଲେଖୁଛ ସେ ଲୋକ ତ କହୁଛନ୍ତି ଭାଇ ତୁ ଏଠି ନଗେଇବୁନୁ, ଏଇଟା ମୋତେ ସେଣ୍ଟରରୁ ମିଳିଛି, ତୁ ରାଜ୍ୟରୁ କ'ଣ ପାଇଁ ଏଠି ନଗେଇଦେବାକୁ ଆଇଛୁ କୋଉ? ତାପରେ ସେ ଭାଇନା କହୁଛନ୍ତି ନାଇଁ ନାଇଁ ଟଙ୍କା ଭଙ୍ଗା ମୁଁ ଭାଇ କିଛି ଜାଣିନି, ମୋ ଆକାଉଣ୍ଟକୁ ଆଜ୍ଞା ଟଙ୍କାଟା ଆସିନି। ଦେଖନ୍ତୁ କି ପାଲା ଚାଲିଲାଣି ସେଠି। ଆଜ୍ଞା ଇଏ ହଉଛି ବାଡ ସାହାଯ୍ୟ ବାହାଲ ଗାଁ, ମାତ୍ର ଏ ଘର ଓନର ହଉଛନ୍ତି ଶିବ ସାହୁ। ଆଜ୍ଞା ଆର ସିଏ କହୁଛନ୍ତି ଏ ଘରଟା ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କରିଛି, ତମେ କ'ଣ ପାଇଁ ବିଜୁ ପକ୍କା ଘରର ପୋଷ୍ଟର ମାରୁଛ? ତାପରେ ବି ଏ ଭାଇନା କହୁଛନ୍ତି ମୁଁ ପୋଷ୍ଟର ନଗେଇବି, ମୋର କିଏ କ'ଣ କରିବ କର। ଭାଇ କି କଥା ଶୁଣୁନାହାନ୍ତି? ଆଜ୍ଞା ଇଏ ହଉଛନ୍ତି ପଞ୍ଚାୟତ ଅଧିକାରୀ, ଇଏ ସରକାରଙ୍କ ଦଳର ନୁକଦ, ସିଏ ତାଙ୍କ ସାଙ୍ଗରେ ରହିକି ତାଙ୍କେ ବି ପୁରା ଜବରଦଖଲିଆ କାମ ତକ ସବୁ ଆକା ଜାଣିଛନ୍ତି। ଆରେ ଜମିବାଡ଼ିରେ ଜବରଦଖଲ କରୁଥିଲେ, ଏବେ ପର ଘର ବି ଆସି ଜବରଦଖଲ କଲେଣି। ଭାଇ ତମେ ତ ଟଙ୍କା ଦେଇନ ତାଙ୍କେ ଘର କରିବାକୁ, ତମେ କ'ଣ ପାଇଁ ତାଙ୍କ ଘରେ ପୋଷ୍ଟର ମାରିବ? ମାଡ଼ ମାରିବ ଯେ ଏକାଥରେ ସାଇ ଦେଇଯିବ। ଏଇ ସିଏ କହିଲେଣି ପୋଲିସ କେସ୍ କରିବେ। ଶୁଣ ଭାଇନା, ଇଏ ହଉଛନ୍ତି କଂସାରୀ ଘରର ପାରା, ତାଙ୍କେ କୁଲା ଢାଉ ଢାଉ କଲେ ସିଏ ତାଙ୍କୁ କିଛି ଫରକ ପଡ଼ିବନି। ପୋଲିସଙ୍କୁ ସିଏ ପରା ପକେଟରେ ଧରି ବୁଲୁଛନ୍ତି, ତମେ ଆଜ୍ଞା ଯୋଉଠି ଯାଇକି ଗୁହାରି କରିବ ତାଙ୍କୁ ଅଣ୍ଡ୍ରା ସେ କରିଛନ୍ତି, ବୁଝିପାରୁଛନ୍ତି? ମୁଁ ଗୁହାରି କରିବି ଯାହାକୁ, ସିଏ ଅଣ୍ଡ୍ରା କରିଛି ତାହାକୁ, ତାଙ୍କ କିଛି ଫରକ ପଡ଼ିବନି। ଆଜ୍ଞା ଗୋଟେ କଥା କରିପାରିବେ, ଆପଣଙ୍କ ଘର ଆପଣ ଲଗେଇ ଦେବେ ନାହିଁ ପୋଷ୍ଟର। ଯେ ସିଧା କଥା ଭାଇ, ତମେ ତ ମୋତେ ଦେଇନ, ମାତ୍ର ମୁଁ କାଣ ତମ ପୋଷ୍ଟର ନଗେଇବି? କେତେ କଥା ବା ଭାଇ, ତମେ ତ ଘର ବନେଇନ, ତମେ କ'ଣ ପାଇଁ ପୋଷ୍ଟର ଲଗଉଛ? ହେଳି ଶିବ ସାହୁଙ୍କ ବାପା ମାତ୍ର ଆଇଲେଣି, ସିଏ ହେଲେ କହିବେ ଆଜ୍ଞା ଏଇଟା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିଛି ନା ଏ ବିଜୁ ପକ୍କା ଘର ମିଳିଛି? କେଡ଼େ କଥା ବା, ଆଉ ଆପଣଙ୍କର ଆକାଉଣ୍ଟକୁ ପଇସା ଆଇଛି ନା ନାଇଁ ବା? ପକେଇ ପକେଇ ସେ ବି କହିଲେଣି ଆସିନି ବୋଲି,
କିଅଣ କରିବଡି କାର କଥା ଶୁଣି ମତେ କଥାରେ ଉପନୀତ ହେବାକୁ ପଡ଼ୁଛି ଯେ ଏମାନେ ଜୋର ଜବରଦସ୍ତି ଯାଇକି ମାତ୍ର ତାଙ୍କ ଘରେ ପୋଷ୍ଟର ଲଗାଉଛନ୍ତି, ପୁଣି ତାଇଁରେ ଉପରେ ଧମକଉଛନ୍ତି। କି କଥା ଭାଇ, ତମେ କରିନ, ତମେ କିନ୍ତୁ ମୁହଁ ଦେଖେଇବ। ଇଏ କୋଉଠିକାର କଥା? ଇଏ ବା ଆମ ରାଜ୍ୟର କଥା। ଏଠି କିଛି ନ କରିକି ବି ସେମାନେ ଯାହା କହିବେ ତାଙ୍କ ରାଜୁତି ଚାଲିବ। ହେଲେ କେତେ ଦିନ, କେତେ ଦିନ ଏ ରାଜୁତି ଚାଲିବ ଆଜ୍ଞା? ଲୋକମାନେ ମୁହଁରେ ଜବାବ ଦେବା ଷ୍ଟାର୍ଟ କରିଦେଲେଣି। ହେଇପାରେ ଦେଇଦେଲେ ମୁହଁରେ ପୁରା ପନିକି ବଜେଇଦେଲେ, କେମିତିଆ ବେଜିତ କରୁଛନ୍ତି ନାଜ ଶର୍ମ ତମକୁ। ନାଇଁ, ତମେ ପୁରା ପଞ୍ଚାୟତ ଅଧିକାରୀ ହେଇଛ, ତମକୁ ଦେଖିକି ଲୋକ ନମସ୍କାର ପକେଇବା କଥା, ତମକୁ କାହିଁ ଶୋଧୁଛନ୍ତି? କାହିଁ କହୁଛନ୍ତି ପୋଲିସରେ ଦେବେ ବୋଲି? ତମେ ସେମିତିଆ କର୍ମ କରୁଛ, ଆଜି ତମେ ଶୁଣୁଛ, କାଲି ତମ ଉପର ସାର ଶୁଣିବେ, ତାପରେ ତା ଉପର ସାର ଶୁଣିବେ, ଏମିତି ଶୁଣିବ। କାରଣ ଶୁଣା ପ୍ରକୃତି ନ କୋଡ଼ା ତମେ ମୋ ଭାଇ, ଏମିତିଆ ଶୁଣା ପ୍ରକୃତି ଲୋକଙ୍କୁ ତ ଆମେ ଡେଲି ଡେଲି ଦେଖୁଛୁ, କିନ୍ତୁ ଏ ଭାଇନାଙ୍କୁ ମାନିବାକୁ ପଡ଼ିବ, ଠିକ ଜବାବ ଦେଇଛନ୍ତି। ଏମିତି ଯଦି ସମସ୍ତ ଜବାବ ଦେବେ ଆଜ୍ଞା, ତାହେଲେ ଏମାନଙ୍କର ମୁହଁ ଏକବାର ସାବାଡ଼ ହେଇଯିବ।